जय जगन्नाथ समस्त सकाल अनेक शुभेच्छा अभिनंदन आशा कर समस्त भले थे महाप्रभु कृपा समस्त भले था खुशी था सुस्थ था निरोग था सफल हनुमान समस्त चलापथ कुसुमित हो समस्त वर्षटी मंगलम हो समस्त दिन गुड़िक सब बड़े दुख कष्ट न जाकि भल कल भिडटे देखी थे आपने छोट मोट भिडटे तो आज मुझे आज छोट भिडे ଭାତ ଅଲରେଡ଼ି କରିସାରିଛି ଏଠି ରଖିଦେଇଛି ଭାତ ଉପମା କରିଦେଇଛି ଆମେ ଖାଇବୁ ଚିକେନ୍ ଗାଧୋଇ ଭାତ ରେଡ଼ି ହେଇଛନ୍ତି ଆସ ଜାଣେ ତାପରେ ଗୋଟେ କାମ ଅଛି ଆହୁରି କାମ ଅଛି ଗୋଟେ କାମ ଅଛି କଣ ଖାଇବ ଆଜି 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 ଖାଇବା ଏଇଟା ଉପମା ଉପମା ନାହିଁ ଉପମା ଯିଏ ଖାଇବ ନ ଖାଇବ ଉପମା ଯିଏ ନ ଖାଇବ ଉପମା ତାକୁ ଦେବି ଗୋଟେ ଚୁମା ଯିଏ ନ ଖାଇବ ଉପମା ତାର ରହିବନି ଉପମା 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 ଲୋକ ଜାଣିନାହାନ୍ତି ଦେଖିବା କେମିତି ଲାଗୁଛି ଉପମା ତରକାରୀ କଲି ପୋଟଳ ତରକାରୀ ଶାଗ ଟିକେ ଭାଜିବା ଦାଦା ଛୁଙ୍କ କରିଦେବି ଯାଉଛି ରୋଷେଇ ସରିଗଲା ମୋର ଭାତ ତରକାରୀ ଶାଗ ଭଜା ଏଠି ହେଇଗଲା ଶାଗ ଭଜା ତରକାରୀ ପାମ୍ପଡ଼ ଖାଲି ଛାଣିବି ପଛରେ ଖାଇଲା ବେଳକୁ ପୋଛାପୋଛି କରିବି ଯାଉଛି ଏଠି ପଡ଼ିଛି ଏଠି କରିପାରେନି କିଛି ନା ଯାଉଛି କାମ ସାରିଦିଏ ଟିକେ ଆମ ସେଇ ସାଇଡ୍ ରୁମ୍ ପିଲାର ପାଣି ଖୋଲିଦେଇ ପଡ଼ୁଛୁ ନା ପାଣି ଖୋଲିଦେଇ ପଡ଼ୁଛନ୍ତି ଶିକ୍ଷା ନକଲେ ଶିକ୍ଷା ନକଲେ ପାଣି ବନ୍ଦ କରିବା ପାଇଁ ପଡ଼ିଗଲେ ବାଥରୁମ୍ରେ ତାକୁ ସେ ପିଲାକୁ ବାଥରୁମ୍ରେ ପଡ଼ିଗଲେ ମୁଖ ମାରିଲେ କମ୍ପ୍ୟୁଟର ଖୋଲା ସେ ଶୋଇଛନ୍ତି ମୁଁ ଦେଖିବି କେବେ କେବେ କିଛି ବି ଏମିତି ହୁଏନି ସେ ଲୋକ ଡାକିଥିଲି ଆସି କମ୍ପ୍ୟୁଟର ସେଭ୍ କରିଦେଲା ତାଙ୍କ ଇଏରେ ସେଭ୍ କରିଦେଲା ଶୋଇଛନ୍ତି କାମ ବି ପଡ଼ିଛି ନା ମୁଁ ଜାଣିପାରେନି ମୁଁ କହିଲେ ମୁଁ ଛାତକୁ ଯାଉଥିଲି ନା ତ ମୁଁ ଆକ୍ଚୁଲି ଯେତେବେଳେ ଛାତକୁ ଯାଉଥିଲି ଏଇ କ'ଣ ତ କହନ୍ତି ପାପ ଛୁଆର ଶୁଖିବା ପାଇଁ ତ ସେଇ ପିଲାମାନଙ୍କର ରୁମ୍ରେ ପାଣି ଆକ୍ଚୁଲି ଏଠି ବ୍ୟାଚଲର୍ ପିଲାମାନେ ରହୁଛନ୍ତି କିଏ ଲାଇନ୍ ଲଗାଇ ଦିଏ କିଏ ପାଣି ଲଗାଇ ଦିଏ ତ ଆମେ ସହିପାରୁନା ତ ଆମେ ସହିପାରୁନା ଆଉ ବନ୍ଦ କରିଦେବୁ ତ ସିଏ କାମ କରୁଥିଲେ ଆଉ ଗଲେ ବନ୍ଦ କରିବା ଆମେ 12:15 ବେଳକୁ ବନ୍ଦ କରିବାକୁ ଗଲେ ତ ସେଠି ଚିଲେଇଲେ ମାଲୋ ମରିଗଲି ଲୋ ମୁଁ ଚାତକୁ ଯାଉଥିଲି ମୁଁ କହିଲି କ'ଣ ହେଲା ମୁଁ ଆସିକି ଦେଖେ ସେଠୁ ଆସିଲା ବେଳକୁ ନଈ ନଈ ଚାଲି ଚାଲି ଆସୁଛନ୍ତି ରହିଲୁ ଚାଲି ଚାଲି ଆସୁନି ସେଠୁ ଆସିପାରିଲେନି ଆଉ ପୁରା ମୁଣ୍ଡଟା ମାଡ଼ ହେଇକି ପୁରା ବଙ୍କା ହେଇକି
ଗୋଡ଼ ହାତ ମୁହଁରେ ବଙ୍କା ହିଁ ପଡ଼ିଗଲେ, ଯଦି ମୁଁ ହିଁ ବଙ୍କା ହିଁ ପଡ଼ିଗଲେ ମୁଁ କହିଲି ଆଉ କ'ଣ କରିବି, ମୋ ମୁଣ୍ଡ ବି କାମ ଦେଲାନି। ମୁଁ କହିଲି ଖାଲି ପାଣି ନେଲେ ହେବନି, ସେଠୁ ଠାକୁରଙ୍କ ପାଖରୁ ଦୂର ଦୂର ଆସିକି ପାଣି ତୁଳସୀ ପାଣି ନେଇକି ଗଲି। ଦେଲାବେଳକୁ ପୁରା ମୁହଁ ଏମିତି ହିଁ ପଡ଼ିକି ରହିଥିଲି, ହାତ ଗୋଡ଼ ସବୁ ପାଣି ଦେଇଦେଲି ପାଟିରେ, ଏଣୁ ମୁହଁଟା ଠିକ୍ ହେଲା। ଠାକୁରଙ୍କୁ ଏମିତି କହିଲି ଗୋଡ଼ ଠିକ୍ ହେଲା, ଆସିପାରିଲେନି, କାହାକୁ ଡାକିବି ଆଉ। ମୁଁ କହିଲି କାହାକୁ ଡାକିବି ଆଉ, ଆସିକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେଲି, ତାଙ୍କର ଶୋଇପଡ଼ ଟିକେ ଭଲ ଲାଗୁନି। ସେଠୁ ବସିକି ରହିଲି, ବାନ୍ତି ଲାଗିଲା, ସବୁ ପୁଣି ଦୌଡ଼ିଲି ବାନ୍ତି କରିବା ପାଇଁ, ସବୁ ହାତ ପାଦ ମାଡ଼ ହେଇଛି, ଟିକେ ଉଠୁ ଫାଟି ହେଇଛି, ଖାଇନା ଶୋଇଛୁ ଡାକି ଠାକୁର, ମାନେ ସେ ସିଚୁଏସନ୍ ମୁଁ କହିପାରିବିନି କେମିତି ହେଲା। ଯେ ଯାଇଛନ୍ତି ବାଥରୁମ୍ ସେଗୁଡ଼ିକ ଗୋଡ଼ ଖସାଇଛି, ମା ଭଲ ମୁଣ୍ଡରେ ମାଡ଼ ହେଇଯାଇଛି। କାମ ଅଛି, ମୋର ବି ଦେହ ଭଲ ଲାଗୁନି, କାମ ଅଛି, କାଲି କାଲି ମନ ଅଛି। ପଳେଇଲେ ଦେଖିଲେ କେଉଁଠି ପଡ଼ିଛି, ହାତ ମୁଁ ତେଲ ଟିକେ ବାଟିବି।